ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ସିମଲା ମରିଚ ଆଉ ଆଳୁର ଗୋଟିଏ ଶୁଖିଲା ଆଉ ବହୁତ ଟେଷ୍ଟି ତରକାରୀ, ଯେଉଁଟାକି ଆପଣ ରୁଟି ସାଙ୍ଗରେ ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ସିମଲା ମରିଚ ଏମିତିରେ ପିଲାମାନଙ୍କୁ ବହୁତ ଭଲ ଲାଗିନଥାଏ, କିନ୍ତୁ ଏମିତି ବନେଇଲେ ବହୁତ ଟେଷ୍ଟି ଲାଗିବ। ସିମଲା ମରିଚ ଆଉ ଆଳୁର ତରକାରୀ କରିବା ପାଇଁ ମୁଁ ନେଇଛି 4ଟା ସିମଲା ମରିଚ, 3ଟା ଆଳୁ, 3ଟା ପିଆଜ, ଟମାଟୋ ଆଉ ଅଦା ରସୁଣ। ଅଦା ରସୁଣକୁ ମୁଁ କୁଟିକି ନେଇଯାଇଛି। ପିଆଜ ଟମାଟୋ ସବୁ ମୁଁ କାଟିକି ନେଇଛି। ସିମଲା ମରିଚର ମଞ୍ଜି ବାହାର କରିଦେଇଛି। ପ୍ରଥମେ ମୁଁ କଡ଼େଇରେ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଜିରା ଆଉ ତେଜପତ୍ର, ଆଉ ଏଠି ମୁଁ ନେଇଛି ଗୁଜୁରାତି ଆଉ ଲବଙ୍ଗ, ସବୁ ଗୋଟା ମସଲା ସେଥିରେ ପକାଇ ଦେଇଛି। ଗୋଟା ମସଲା ଫୁଟିଗଲା ପରେ ସେଥିରେ ମୁଁ ପକାଉଛି ପିଆଜ। ପିଆଜଟାକୁ ମୁଁ ଭଲ ଭାବରେ ଭାଜି ନେଉଛି। ପିଆଜଟା ଟିକେ କଲର୍ ଚେଞ୍ଜ ହେଇଗଲେ, ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ସେଥିରେ ଦେଇଦେଉଛି ଅଦା ରସୁଣ। ଆମେ ଯେଉଁ କୁଟିକି ରଖିଥିଲେ, ସେ ଅଦା ରସୁଣ ପେଷ୍ଟଟା ମୁଁ ଏଠି ଦେଉଛି, ଅଦା ରସୁଣ କୁଟାଟା। ଏହାକୁ ପୁଣି ଟିକେ ଭଲ ଭାବରେ ଭାଜି ନେବା। ଏଟାକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ, ଅଦା ରସୁଣର ଯେଉଁ ଟିକେ କଞ୍ଚାପଣ ଦୂର ହେଇଗଲା ପରେ ଆମେ ସେଥିରେ ଯେଉଁ ଗୁଣ୍ଡ ମସଲା ଆମର ସବୁ ଦେଇଦେବା। ଏଥିରେ ମୁଁ ନେଉଛି ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୁଁ ନେଇଛି ଗରମ ମସଲା ଗୁଣ୍ଡ, ତାପରେ ନେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶେଷରେ ମୁଁ ନେଇଛି ଜିରା ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲାକୁ ଦେଲା ପରେ ମସଲାଟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସେଥିରେ ତାପରେ ଟିକେ ପାଣି ଦେବା, କାହିଁକିନା ଆମର ସବୁ ମସଲା ଗୁଡ଼ାକ ଶୁଖିଲା ଅଛି, ସେଥିପାଇଁ ଆମେ ଏଥିରେ ଟିକେ ପାଣି ଦେବା। ତା ପୂର୍ବରୁ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ଟମାଟୋଟାକୁ ବି ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ସେଥିରେ ଆମେ ଟିକେ ପାଣି ୟୁଜ୍ କରିବା। ଟିକେ ପାଣି ଦେବା, ଯେଉଁଥିରେ ଯେଉଁ ମସଲାଟା ଆମର ଶୁଖିଲା ଅଛି ସେ ମସଲାଟା ଭଲ ଭାବରେ କଷି ହେଇଯିବ, ତା'ର କଞ୍ଚାପଣ ଦୂର ହେଇଯିବ। ଆଉ ଟିକେ ପାଣି ଆସିଲେ ତା'ର ମସଲାଟା ଜଲ୍ଦି ଭଲ ଭାବରେ ସିଝିଯିବ। ଟିକେ ସମୟ ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା, ଯାହାଫଳରେ ମସଲାଟା ସିଝିବ ଆଉ ତେଲଟା ବାହାରି ଆସିବ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିବା ଆଳୁ, ଆଳୁକୁ ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କରି କାଟିଛି, ସେ ଆଳୁକୁ ପକାଇ ଦେଉଛି। ଆଳୁ ତାପରେ ପରେ ମୁଁ ସିମଲା ମରିଚକୁ ମଧ୍ୟ ସେଇଥିରେ ପକାଇ ଦେଉଛି। ଏଇଟାକୁ ଭଲ ଭାବରେ ଆମେ ମିଶାଇ ଦେବା। ଭଲ ଭାବରେ ମିଶାଇକି ସେଥିରେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେତିକି ଦରକାର ସେହିପରି ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ ସେଥିରେ। ଏଇ ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇଦେଇଛି। ଲୁଣକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ତାକୁ ଆମେ ଏଇଠି କଭର୍ କରିକି 5-10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଭଲ ଭାବରେ ଏଇଟା ସିଝିଗଲା ପରେ ତାକୁ ମଝିରେ ମଝିରେ ଆମେ ଚେକ୍ କରିବା। ଏଇଟା ଆମର ମଝିରେ ମଝିରେ ଚେକ୍ କରିକି ଦେଖିବା କି ଆମର ଯେଉଁ ତରକାରୀଟା ଭଲ ଭାବରେ ହେଉଛି କି ନାହିଁ। ଆଳୁ ଆଉ କ୍ୟାପ୍ସିକମ୍ ସିଝିଗଲା ପରେ, ସିମଲା ମରିଚ ତାକୁ ସିଝିଗଲା ପରେ ଆମେ ତାକୁ ତରକାରୀଟିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଥିଲି, ସେ ଅଧା ସିଝି ଯାଇଛି, ଆଉ ଟିକେ ଟିକେ ସିଝିବ। ମୁଁ ତାକୁ ପୁଣି କଭର୍ କରିକି ପୁଣି 5 ମିନିଟ୍ ପାଇଁ ଭଲ ଭାବରେ ଛାଡ଼ି ଦେଉଛି, ଭଲ ଭାବରେ ସିଝିବା ପାଇଁ। ଏଇ ଦେଖନ୍ତୁ, ତରକାରୀଟା ମୋର ଭଲ ଭାବରେ ହେଇଯାଇଛି। ସେଥିରେ ଥିବା ସବୁ ପାଣି ମରିଯାଇଛି। ଆଉ ଏଇ ଦେଖନ୍ତୁ, ଆଳୁ ଯେଉଁ ସେଥିରେ ମୁଁ ପକାଇଥିଲି ସେ ଆଳୁ ବି ସିଝି ଯାଇଛି, ଆଉ କ୍ୟାପ୍ସିକମ୍ ବି ତା'ର କଲର୍ ଚେଞ୍ଜ କରିକି ବଢ଼ିଆ ଭଲ ଭାବରେ ସିଝି ଯାଇଛି। ଏବେ ଆମର ରେସିପିଟା ତିଆରି ହେଇସାରିଛି, ତାକୁ ଆମେ ସର୍ଭ କରିଦେବା। ଏମିତି ଗୋଟିଏ ପ୍ଲେଟ୍ରେ ବାଢ଼ି ନେବେ। ତାକୁ ରୁଟି ଆଉ ଭାତ ସାଙ୍ଗରେ ଆପଣ ଆରାମସେ ଖାଇପାରିବେ। ଇଏ ବହୁତ ଟେଷ୍ଟି। ଏମିତି ଥରେ ବନେଇକି ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍